ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଔଷଧିକୁ ଏବଂ ଆଜିର ଏକ ନୂଆ ଭିଡ଼ିଓକୁ। ଗଣ୍ଠିବାତ ବା ଆଣ୍ଠୁଗଣ୍ଠି ବିନ୍ଧା, ଏହିପରି ଶବ୍ଦ ଆପଣ ନିଶ୍ଚୟ ଶୁଣିଥିବେ। ଆପଣମାନେ ଏହା ବି ଜାଣିଥିବେ, ଗଣ୍ଠିବାତ ଭଳି ସମସ୍ୟାରେ ଲୋକେ ମାସ ମାସ ବା ବର୍ଷ ବର୍ଷ ଧରି କଷ୍ଟ ପାଇ ଆସୁଥିବାର। ତେବେ ଏହା ଖାଲି ବୁଢ଼ା ବୁଢ଼ୀମାନଙ୍କ ଠାରେ ବା ଅଧିକ କର୍ମରତ ଥିବା ଲୋକଙ୍କ ଠାରେ ଆଣ୍ଠୁଗଣ୍ଠିରେ ଶସ କମିଥିବାରୁ ଦେଖାଯାଏ ତାହା ନୁହେଁ, ଏହାର ଅନ୍ୟ କାରଣ ମଧ୍ୟ ଥାଇପାରେ। କିନ୍ତୁ ଆଜିକାଲି ଏହା ଛୋଟ ପିଲାଙ୍କ ଠାରେ ଉପଯୁକ୍ତ ଖାଦ୍ୟ ପୁଷ୍ଟି ଅଭାବରୁ ଦେଖାଯାଏ, ଯାହାଫଳରେ ସେମାନେ ମାନସିକ କଷ୍ଟ ସହିତ ଶାରୀରିକ ଦୁଃଖ ମଧ୍ୟ ପାଇଥାନ୍ତି। ଆପଣମାନେ ଏହାକୁ ଲେଖି ରଖିବା ସହିତ ଆପଣଙ୍କ ବନ୍ଧୁ ବା ପରିବାର ବର୍ଗ ସହିତ ସେୟାର କରିଦିଅନ୍ତୁ ଏବଂ ମୋର ଏଇ ଛୋଟିଆ କର୍ତ୍ତବ୍ୟ ପାଇଁ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ହରିଡ଼ାକୁ ଛାଇରେ ଶୁଖାଇ ପ୍ରଥମେ ତାକୁ ଚୂର୍ଣ୍ଣ କରିଦିଅନ୍ତୁ। ମନେ ରଖନ୍ତୁ, ପଥରରେ ଚୂର୍ଣ୍ଣ କରିବେ, ସେଥିରେ ଲୁହା ଯେପରି ନ ବାଜେ। ସେଥିରୁ ଗୋଟେ ଚାମଚ ଏବଂ ଏକ ପା ଗାଈ ଘିଅକୁ ଚୁଲିରେ ବସାଇ ଗରମ କରି ସେଥିରେ ହରିଡ଼ା ଚୂର୍ଣ୍ଣ ଏବଂ ସନ୍ଧୈବ ଲବଣ ପକାଇ ଉତ୍ତମ ରୂପେ ମୃଦୁ ଅଗ୍ନିରେ ଭାଜି ନେବେ। ସେ ପ୍ରତିଦିନ ସକାଳେ ଏଥିରୁ ଅଧ ଚାମଚ ଲେଖାଏଁ ଖାଇବେ। ସେଥିରେ ଅସାଧ୍ୟ ଆଣ୍ଠୁଗଣ୍ଠି ବା ବାତ ମାସେ 2 ମାସରେ ନିଶ୍ଚୟ ଭଲ ହୋଇଯିବ। ଏହାକୁ ଆପଣ କିଛି ଦିନ କାର୍ଯ୍ୟକାରୀ କରନ୍ତୁ ଏବଂ ଯଦି ଉପଶମ ମିଳେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।